ତ ଯେହେତୁ ଆମେ ଥିଲୁ ନାନୀ ଘରେ, ତ ନାନୀ କହିଲେ, ଚାଲ କୁକୁଡ଼ା ଫାର୍ମ ଆଡ଼େ ଟିକେ ବୁଲି ଆସ୍ମା। ତାଙ୍କର ନୂଆ କୁକୁଡ଼ା ଫାର୍ମ ଯେନ୍ ଖୋଲା ହଉଛେ, ହେନର୍ କାମ କେତେ ଦୂର କାଣା ଗଲା ଯେ ଟିକେ ଦେଖି ଆସ୍ମା। ଆଉ ରାସ୍ତାରେ ଏଇଟା ଯାଉ ଯାଉ ଭିଉ ଦେଖୁନ୍, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକୁ କୁହାଯାଏ। ତ ଏଇଗୁଡ଼ା ଦେଖିଲେ ନା ମୁଁ ପୁରା ପାଗଳ ହେଇଯାଏ। ମାନେ ମାନେ ମୋ ମୋବାଇଲ୍ ଅଟୋମେଟିକ୍ ଏସବୁ ମାନେ କ୍ଲିକ୍ କରିବା ପାଇଁ ପୁରା ରେଡ଼ି ହେଇକି ଥାଏ। ଏଗୁଡ଼ାକ ସବୁ କ୍ୟାପଚର୍ କରିବା ହେଉଛି ମୋର ମାନେ ୱିକନେସ୍। ତ ଜୁହାର ସୋନପୁର, welcome back to my YouTube channel। ତ ଆଶା କରୁଛେ ନିହାତି ଭାବରେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛେ। ଆଉ ଆଜିର ପାଗ କାଣା କହମି, ବହୁତ ହି ବଢ଼ିଆ ଥିଲା। ଆଉ ଏନ୍ତା ପାଗକେ ମାନେ ମୋର୍ ମିଷ୍ଟର ବି ବହୁତ ପସନ୍ଦ କରସନ୍, ଛୁଆମାନେ ସମସ୍ତେ ବହୁତ ପସନ୍ଦ କରସୁଁ ଏନ୍ତା ପାଗକେ। ଖରା ଖୁରି ଯେନେ ନାଇଁ ହେସି, ଆମେ ପୁରା ବହୁତ ବଢ଼ିଆ। ତ ଫାଇନାଲି ପହଞ୍ଚି ଗଲୁନ। ଇଟା ହଉଛି କୁକୁଡ଼ା ଫାର୍ମ ସାଇଡ଼୍ର ଭ୍ୟୁ। ଆଉ କିଛି ସେ ଭ୍ୟୁ କିଛି ଏମିତି ଥିଲା। କୁକୁଡ଼ାମାନେ ଆହୁରି ଆସିନାହାନ୍ତି, ଆସବାର୍ ଲାଗି ଆହୁରି ଟାଇମ୍ ଲାଗ୍ବା। ତାଲି ଭିତରର କାମ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ କୁକୁଡ଼ା ଚିଆଁମାନଙ୍କୁ ଅଣା ହେବା। ଆଉ କାମ ସବୁ ତ ଚାଲିଛେ, ଆପଣ ତ ଦେଖୁଛନ୍ କେନ୍ତା ଯେ। ଆଉ ଜଲ୍ଦି ଜଲ୍ଦି କାମ ସରିଯାଉ ଆଉ ଜଲ୍ଦି ଓପେନ୍ ହେଇଯାଉ ବୋଲିକିରି ମୁଇଁ ବେଷ୍ଟ ଅଫ୍ ଲକ୍ ଜଣାମି ନାନୀଙ୍କୁ। ତ ଇଟା ହଉଛି ମାନେ ଭିତରର ଦୃଶ୍ୟ କିଛି ଏମିତି ଥିଲା। ତ ଇଟା ମୁଇଁ ଟିକେ ବାହାରକେ ପଳେଇ ଆସିଲି ଆଉ ବାହାରର ଭ୍ୟୁକେ ଟିକେ ଏନ୍ଜୟ କରୁଥିଲି। ଆଉ ମୋତେ ଏସବୁ ଜିନିଷ ତ ବହୁତ ପସନ୍ଦ, ତ ଟିକେ ବାହାରେ ନେଚର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିଲି ସେମିତି କିଛି। ତ ବାହାରେ ଆସିକିରି ଟିକେ ସବୁଆଡ଼େ ମାନେ ବୁଲିଲା ପରେ ନା ମୁଁ ଭାବୁଥିଲି, ୟାର କେତେ ବଢ଼ିଆ ଶାନ୍ତି ଲାଗୁଛି ନା ଇନେ। ଇନେ ଗୋଟେ ଘରଟେ କରିଥିଲେ କେନ୍ତା ହେଇଥିତା। ମୁଁ ପଳେଇ ଆସିଥିଲି ଭିତରକୁ। ଆଉ ଇନେ କୁକୁଡ଼ାମାନଙ୍କରଟା ଖାଇବାରଟା ପିଇବାରଟା ଯେନ୍ ସବୁ କରସନ୍, ହେଇଟା ମାନେ ସବୁ କାମ ଚାଲିଥିଲା। କାମ ଆହୁରି କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, କୁକୁଡ଼ାମାନେ ଆହୁରି ନାଇଁ ହେବାର୍ ତାଲି, ବହୁତଟେ ବାକି କାମ ଅଛେ। ଆଉ ବୋଇଲେ ଆମର ଛୁଆ ଦୁଇଟା ଏଇଟା କାମ ଟିକେ କରିଦେଲେ ଭାଏଲ୍ କାମ ଜଲ୍ଦି ସରିଯିବା ବୋଲିକିରି ମୁଁ ଆମ ବାବୁ ନିନି ଏଇଟା କାମ ଟିକେ କରିଦଉଛନ୍। ହଉ ହଉ, କର ଆଉ ଜଲ୍ଦି ସାରିଦିଅ ବୋଲୁଛେ ମୁଇଁ। ଛୁଆମାନଙ୍କର ମାନେ ଯେଉଁ ଏକ୍ସାଇଟମେଣ୍ଟ ରହୁଛି ହେଲ୍ପ କରିବା, ସେଇଟା ମୋତେ ବହୁତ ଭଲ ଲାଗ୍ସି। ଆଜିର ଭିଡ଼ିଓ ଆପଣମାନଙ୍କର ସାଙ୍ଗରେ ସେୟାର କରିକି ମୋତେ ବହୁତ ଭଲ ଲାଗଲା। ଭିଡ଼ିଓଟି ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। କମେଣ୍ଟ ବି ଜଣାବେ ଆଉ ନାନୀଙ୍କୁ ଆମର ବେଷ୍ଟ ୱିସେସ୍ ଜଣାବେ। ରହିଲି, ଧନ୍ୟବାଦ।